ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆବାସ ଯୋଜନାରେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 9 ଲକ୍ଷ 68 ଘର ମଞ୍ଜୁରୀ ହୋଇସାରିଛି। ତ ତାପରେ ଜାଣିବା ଆମର ସମ୍ପୂର୍ଣ୍ଣ ଖବର। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରୁ ସ୍ୱତନ୍ତ୍ର ଭାବେ ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଏ ନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ବିଭାଗ। 2022 ଆଉ 23 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଟକଳ ବହୁତ ବୃଦ୍ଧି ପାଇଛି ପୂର୍ବ ତୁଳନାରେ। ତ ଏହି ଯୋଜନା ପାଇଁ ଅଧିକ 66% ବ୍ୟୟବରାଦ କରାଯାଇଛି ବୋଲି ସୂଚନା ଅଛି। ତେବେ ଆଗକୁ ନିର୍ବାଚନ ଥିବାରୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79 ହଜାର କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ ଦର୍ଶକ ବନ୍ଧୁ, ପୂର୍ବରୁ ମିଳିଥିବା ସୂଚନା ମୁତାବକ ଫେବୃଆରୀରେ ୱାର୍କ ଅର୍ଡ଼ର ବଣ୍ଟନ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଯାହାର ଯାହା ସୂଚନା ରହିଛି କି ମେ ମାସ ସୁଦ୍ଧା ୱାର୍କ ଅର୍ଡ଼ର ମିଳିବ, ମାନେ ମିଳିବ। ତ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତ ଏହାଛଡ଼ା ଘର ନିର୍ମାଣ ପାଇଁ ଯଦି 1,20,000 ଟଙ୍କା ଦିଆଯାଉଥିଲା, ତ ପର୍ବତ୍ୟ ଅଞ୍ଚଳରେ ଘର ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ଦିଆଯାଉଥିଲା। ତ ହିତାଧିକାରୀମାନେ ଯଦି 4 ମାସରେ ନିର୍ମାଣ କରିଦିଅନ୍ତି, ତେବେ ତାକୁ 20,000 ଟଙ୍କା ରାଜ୍ୟ ସରକାର ଦେଉଥିଲେ। ଆଉ ଯଦି 6 ମାସରେ ସମ୍ପୂର୍ଣ୍ଣ କରିଦିଅନ୍ତି, 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ଦେବେ। ତ ଫାଇନାଲ୍ ହେଲା କି ମେ ମାସ ସୁଦ୍ଧା ଆମର ୱାର୍କ ଅର୍ଡ଼ରଟି ଆସିଯିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କିଛି ଅସୁବିଧା ଥିଲେ କମେଣ୍ଟ କରିବେ। ଆଉ ରହୁଛି, ପୁଣି ଥରେ ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।